4 ବର୍ଷ ତଳେ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ଜେଲରେ ରହି ଲଢିଥିଲେ ଲୋକସଭା ଆସନ। ମିଳିନଥିଲା ପାରୋଲ, କରିନଥିଲେ ପ୍ରଚାର। ମିଳିଥିଲା 855 ଖଣ୍ଡ ଭୋଟ। ଜେଲ ଭିତରେ ଥାଇ ଗଡ ହାତେଇବାର ଲକ୍ଷ्य। ବାରଣାସୀ ଆସନ ହାତାଇ ନିଜ ସାମ୍ରାଜ୍ୟ ବିସ୍ତାର କରିବାର ଉଦ୍ୟମ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା ଖୋଲା ଚ୍ୟାଲେଞ୍ଜ। 2019 ମସିହାରେ ଗ୍ୟାଙ୍ଗଷ୍ଟାର ଅତିକ ବାରଣାସୀ ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନ ଲଢିଥିଲେ। ଆଉ ନିର୍ବାଚନରେ ମିଳିଥିଲା ମାତ୍ର 855 ଖଣ୍ଡ ଭୋଟ। ନିର୍ବାଚନ ସମୟରେ ନିଜର ପ୍ରଚାର କରିବା ପାଇଁ କୋର୍ଟକୁ ପ୍ୟାରୋଲ ମାଗିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଥିଲା, ଯେଉଁ କାରଣରୁ ନିର୍ବାଚନ ପାଇଁ ନିଜର ପ୍ରଚାର କରିପାରିନଥିଲେ ଗ୍ୟାଙ୍ଗଷ୍ଟାର ଅତିକ। ତେଣୁ ସାମ ହିଗିନବଟମ କୃଷି, ପ୍ରଯୁକ୍ତି ଓ ବିଜ୍ଞାନ ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ତାଙ୍କୁ 2017 ଫେବୃଆରୀରେ ଗିରଫ କରିଥିଲା। ଆଉ 2019ରେ ଜେଲରେ ଥାଇ ଅତିକ ଅହମ୍ମଦ ମୋଦିଙ୍କ ବିରୋଧରେ ବାରଣାସୀ ଲୋକସଭା ଆସନରୁ ନିର୍ବାଚନ ଲଢିଥିଲେ। ତେବେ 2018ରେ ଅତିକ ଜେଲରେ ଥିବାବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ତାଙ୍କ ସ୍ତ୍ରୀ ସାଇସ୍ତା ପରଭିନ। ଆଉ ଏହି ସମୟରେ ସାଇସ୍ତା ଗଣମାଧ୍ୟମକୁ କହିଥିଲେ ଯେ ଅତିକ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି। ତେଣୁ ନିଜ ନିର୍ବାଚନର ପ୍ରଚାର ପାଇଁ ଅତିକ 3 ସପ୍ତାହ ପାରୋଲ ପାଇଁ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ଏହାକୁ ପରେ କୋର୍ଟ ଖାରଜ କରିଦେଇଥିଲେ। କିନ୍ତୁ ଜେଲରେ ରହି ନିର୍ବାଚନ ଲଢିବାରେ ସାହାଯ୍ୟ କରିଥିଲେ ଅତିକଙ୍କ ପତ୍ନୀ ସାଇସ୍ତା ପରୱିନ। ତେବେ କେବଳ ଏତିକି ନୁହଁ, ସାଇସ୍ତା ପରୱିନ କହିଥିଲେ ଯେ ସେ ଏବଂ ତାଙ୍କ ସ୍ୱାମୀ ଅତିକ ଅନୁଭବ କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସମସ୍ତ ପ୍ରାର୍ଥୀ ଦୁର୍ବଳ ଅଛନ୍ତି। ଆଉ ଏଭଳି ପରିସ୍ଥିତିରେ କେବଳ ତାଙ୍କ ସ୍ୱାମୀ ଅତିକ ହିଁ ମୋଦିଙ୍କୁ ହରାଇ ପାରିବେ ଏବଂ ସେ ଏହା ମଧ୍ୟ କହିଥିଲେ ଯେ ଯଦି ସମସ୍ତ ଦଳ ମୋଦିଙ୍କୁ ହରାଇବାକୁ ଚାହୁଁଛନ୍ତି ତେବେ ସେ ଅତିକଙ୍କୁ ସମର୍ଥନ ଦେବା ଉଚିତ। ତେବେ ଏହି ସମୟରେ ଅହମ୍ମଦବାଦର ନାଇନି ଜେଲରେ ରଖାଯାଇଥିବା ଅତିକଙ୍କ ବିରୋଧରେ ସ୍ୱତନ୍ତ୍ର କୋର୍ଟ 26ଟି ଅପରାଧିକ ମାମଲାର ଶୁଣାଣି କରିଥିଲା, କିନ୍ତୁ ଏହା ପରେ ମଧ୍ୟ ହାର ମାନିନଥିଲେ ଅତିକ ଆଉ ନିର୍ବାଚନ ଲଢିଥିଲେ, ଆଉ ଯେଉଁଥିରେ ସାଥ ଦେଇଥିଲେ ତାଙ୍କ ସ୍ତ୍ରୀ ସାଇସ୍ତା ପରୱିନ। ରିପୋର୍ଟ ପ୍ରତିଦିନ ଟିଭି।